ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଇଟ୍କଲ୍ ଡେପୁଟି ମ୍ୟାନେଜରଙ୍କ ଆଖି ତରାଟିଲା ଭଳି ସମ୍ପତ୍ତି ଦଶ କୋଟିରୁ ଅଧିକ ସ୍ଥାବର ଓ ଅସ୍ତାବର ସମ୍ପତ୍ତି ଠାବ ଭିଜିଲାନ୍ସ ରେଟ୍ ଓଡ଼ିଶା ଚଳିତ ମାସ ବାଇଶରୁ ଚବିଶ ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ଓଡ଼ିଶାରେ ପ୍ରଥମ ଖଣି କୋଠା ଉପକରଣ ଓ ଆସବାବପତ୍ର ପ୍ରଦର୍ଶନୀ ଆୟୋଜିତ କରାଯିବ ଏନ୍ସିଆର୍ଟି ସର୍ଭେର ବଡ଼ ଖୁଲାସା ଅଭିଭାବକମାନଙ୍କ ସହିତ ବିଦ୍ୟାଳୟକୁ ଯାଉଥିବା ପିଲାମାନେ ଅଧିକ ଆତ୍ମବିଶ୍ୱାସୀ ରିପୋର୍ଟ ଦୁଇ ହଜାର ବାଇଶ ଜୁନ୍ ସୁଦ୍ଧା ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗ ରାଜ୍ୟଗୁଡ଼ିକ ପାଇବେ ବକେୟା ସତର ହଜାର କୋଟି ଟଙ୍କା ଦୁଇ ହଜାର ଚଉଦରୁ ଦୁଇ ହଜାର ବାଇଶ ରିପୋର୍ଟ ବିନିବେଶରେ ସରକାରଙ୍କୁ ମିଳିଛି ଚାରିଲକ୍ଷ କୋଟି ଟଙ୍କା ପ୍ରତିଦିନ ଭାରତରେ ଆତ୍ମହତ୍ୟା କରୁଛନ୍ତି ଶହେ ପନ୍ଦର ଜଣ ଦିନ ମଜୁରିଆ ଓ ତେଷଠି ଜଣ ଗୃହିଣୀ ରିପୋର୍ଟ বিচারপতি ব্লাকমে করা যাই যাঞ্চ এজেন্সি অপব্যবহার করুতেন সরকার কহিলে প্রশান্ত ভূষণ দেশর হিতপ্রে ভারত জোড়ো যাত্রা বন্ধ করা স্বাস্থ্যমন্ত্রী রাহুল লিখলে চিঠি ইস্রো পক্ষ বাহারা পাঁচশো ছবিশটি পদবী আসিস্টাট ক্লর্ক ও স্টেগ্রাফর পদবীরা মিলুক্তি ডব্লুএচু ইন ওয়ার্ল্ড হেলথ অর্গানাইজেশন চেতাবনী যদি নিয়মিত চিকেন খাওছেন তবে হয়ে যা সাবধান ঔষধ কাম করব না ୟୁନେସ୍କୋର ସମ୍ଭାବିତ ବିଶ୍ୱ ଐତିହ୍ୟ ତାଲିକାରେ ଭାରତର ତିନି ସ୍ଥଳ ଏଏସ୍ଆଇର ସୂଚନା କଢ଼ା ଟିକସ ପାଇଁ ଲୋକମାନେ କାର୍ କିଣିପାରୁନାହାନ୍ତି କହିଲେ ମାରୁତିର ମୁଖ୍ୟ ଗତ କିଛି ବର୍ଷ ମଧ୍ୟରେ ଭାରତୀୟ କମ୍ପାନୀଗୁଡ଼ିକରେ ସ୍ୱଦେଶୀ ବ୍ରାଣ୍ଡରେ ଚାହିଦା ବୃଦ୍ଧି ପାଇବାରେ ଲାଗିଛି ରିପୋର୍ଟ ତାଜମହଲକୁ ଦୁଇ କୋଟିରେ ପାଣି ଟିକସ ନୋଟିସ୍ ଏଲନ୍ ମସ୍କଙ୍କ ବଡ଼ ଘୋଷଣା ଖୁବ୍ ଶୀଘ୍ର ଟ୍ୱିଟର ସିୟୁ ପଦରୁ ଦେବେ ଇସ୍ତଫା ଚୀନ୍ରେ କରୋନା ପୁନର୍ବାର ବଢ଼ିବାରେ ଲାଗିଛି କୋଭିଡରେ ପ୍ରତିଦିନ ସେଠାରେ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେବା ନେଇ ଚର୍ଚ୍ଚା ଜୋର୍ ଧରିଛି ଜେଲେଞ୍ଜକିଙ୍କ ଆମେରିକା ଗ୍ରସ୍ତ ପୂର୍ବରୁ ରଷିଆ ଚାଇନା ଏକଜୁଟ ଭାରତୀୟ ସେନାଙ୍କୁ କଡ଼ା ଟକ୍କର ଏଲ୍ଏସିରେ ଶହେ ପଚାଶ ମିଟର ମଧ୍ୟରେ ରାସ୍ତା ନିର୍ମାଣ କଲା ଚାଇନା ତାଲିବାନରେ ନୂଆ ନିୟମ ବିଶ୍ୱବିଦ୍ୟାଳୟରେ ଝିଅଙ୍କୁ ପାଠ ପଢ଼ା ଉପରେ ଲଗାଇଲା ବ୍ୟାନ୍ इन्डिया प्रिमियर लीग बा आईपीएल दुई हजार तेइसे सबु सब् महलर उत्कण्ठा उत्साह देख्नु मिल्छ